କୁହାଯାଏ ଭୁବନେଶ୍ୱରରେ ଭାଇଚାରା ନାହିଁ, ହେଲେ ସହରରେ ଏମିତି ଏକ କ୍ଷେତ୍ର ରହିଛି ଯାହା ଭାଇଚାରାକୁ ସୁଦୃଢ଼ କରିବାରେ ବେଶ୍ ସକ୍ଷମ ହୋଇଛି। ସେହି ଭାବଭକ୍ତିର କ୍ଷେତ୍ର ହେଉଛି କାନନେଶ୍ୱର ଦେବସଂସ୍ଥାନ। ଉତ୍ତର ଭୁବନେଶ୍ୱରର ଏହି ପ୍ରମୁଖ ଆଧ୍ୟାତ୍ମିକ କ୍ଷେତ୍ର ଯୋଗୁଁ ଏ ଅଞ୍ଚଳରେ ସ୍ନେହ ଶ୍ରଦ୍ଧାର ବନ୍ଧନ ବେଶ୍ ସୁଦୃଢ଼ ହୋଇପାରିଛି। ଏହି ପୀଠର ପୀଠାଧୀଶ ହେଉଛନ୍ତି ଦେବଦେବ ମହାଦେବ ଶ୍ରୀ ଶ୍ରୀ କାନନେଶ୍ୱର। ଏଠାରେ ମଧ୍ୟ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣ, ମା ମଙ୍ଗଳା, ଅଗ୍ରପୂଜ୍ୟ ଶ୍ରୀ ଗଣେଶ, ଶ୍ରୀ ପାତାଳେଶ୍ୱର ଓ ଶ୍ରୀ ମହାବୀର ହନୁମାନଙ୍କ ମନ୍ଦିର ରହିଛି। ଚଳିତ ବର୍ଷ ପୀଠରେ ନବଗ୍ରହର ମଞ୍ଚ ପ୍ରତିଷ୍ଠା କରାଯାଇଛି। ସୁନ୍ଦର ଏକ ପିଣ୍ଡି ଉପରେ ବିରାଜିତ ମୁଗୁନି ପଥର ନିର୍ମିତ ନବଗ୍ରହଙ୍କର ବିଗ୍ରହମାନ। ବର୍ଷସାରା ଏହି ପୀଠ ଉତ୍ସବ ମୁଖର ରହେ। ଫାଲ୍ଗୁନ କୃଷ୍ଣ ପଞ୍ଚମୀ ଠାରୁ ଅଷ୍ଟମୀ ଯାଏ 4 ଦିନ ଧରି ଆୟୋଜିତ ବାର୍ଷିକ ଉତ୍ସବ ପୀଠର ସବୁଠାରୁ ବଡ଼ ପର୍ବ। ଏହି ସମୟରେ ଏଠାରେ ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞର ଆୟୋଜନ କରାଯାଏ ଓ ସାରା ମଣିଷ ଜାତିର ମଙ୍ଗଳ ନିମନ୍ତେ ସବୁ ଦେବାଦେବୀଙ୍କ ନିକଟରେ ବିଶେଷ ପୂଜାର ଆୟୋଜନ କରାଯାଏ।